ରାଜ୍ୟବାସୀଙ୍କ ଆଗରେ ପାଣ୍ଡିଆନଙ୍କ ମିଛ ଧରାଇଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିଶୁ ମୃତ୍ୟୁ ହାରରୁ ନେଇ ମୁଣ୍ଡ ପିଛା ସ୍ୱାସ୍ଥ୍ୟ ଖର୍ଚ୍ଚ ସବୁ କ୍ଷେତ୍ରରେ ଗୁଜରାଟ ଠାରୁ ଢେର ପଛରେ ଓଡ଼ିଶା। ଯେଉଁମାନେ ଗୁଜରାଟ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ହେଲ୍ଦି ପ୍ରତିଦ୍ୱନ୍ଦ୍ୱିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜରାଟର ଷ୍ଟାଟିଷ୍ଟିକ୍ସ ହେଲା 23, ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରରେ ତୃତୀୟ। विकास मानचित्र रे उड़ीसा को एक नंबर करबा को गारंटी देछंती मोदी। मैं आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा। प्रधानमंत्री का प्रतिश्रुति परे मिछ तथ्य दे भ्रमित करबा को पांड्यान करछंती अपचेष्टा। भैरव कहिथिले कोडे गुजरात ठू भलो उड़ीसा, ଭରପୁର ପ୍ରାକୃତିକ ସମ୍ପଦ, କୁଶଳୀ ଶ୍ରମଶକ୍ତି, ଅପାର ସମ୍ଭାବନା, ତଥାପି ଗରିବ ଓଡ଼ିଶା। ବିକାଶ ମାନଚିତ୍ରରେ ଢେର ପଛରେ ବିଜେପି ସରକାର ହେଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ଓଡ଼ିଶା କେ ନୌଜବାନୋ ମେ ପ୍ରତିଭା କି କୋଇ କମି ନହିଁ ହେ, ମୈନେ ତୋ ଦେଖା ହେ, ମେ ତୋ ଗୁଜରାତ କା ରହନେ ବାଲା ହୁଁ ଔର ମେରା ସୁରତ ଓ ତୋ ଆପ दो कदम चलोगे तो कोई इनको उड़िया भाषी वाला मिल जाएगा। यहाँ बहुत लोग होंगे जिनके परिवार वाले उड़िया सूरत में रहते होंगे, बहुत से लोग होंगे और मैंने उनके काम को देखा है, उनकी मेहनत को देखा है, इनकी शक्ति को जाना है और इसलिए मुझे विश्वास है ये मेरे उड़िया के नौजवान, मैं उनको अगर मौका मिल जाए तो उड़ीसा को देश का नंबर 1 राज्य बना सकते और भाजपा को सरकार बनाने का मोह ऐसा नहीं जी। मैं आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा। प्रधानमंत्री को एक नंबर आह्वान को नहीं व्यति व्यस्त बीजेपी, ପରାଜୟ ଘରେ ମିଛ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବିଜେଡିର ନମ୍ବର 2 ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ। କହୁଛନ୍ତି ବିକାଶ କ୍ଷେତ୍ରରେ କୁଆଡ଼େ ଗୁଜରାଟ ଠାରୁ ଭଲ ଓଡ଼ିଶା। ଆପଣ କହିଲେ ଆପଣ କ୍ଷମତା କୁ ଆସିଲେ ବିଜେପି ସରକାର ହେଲେ ଓଡ଼ିଶା କୁ 1 ନମ୍ବର କରିବେ। ସାର୍ ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି, ଆମେ ପ୍ରଥମେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି, ମୁଁ ପଚାରିବି ଆପଣ ଗୁଜରାଟକୁ 1 ନମ୍ବର କରିପାରିଲେ କି, ଗୁଜରାଟକୁ 1 ନମ୍ବର କରିପାରିଲେ କି। ବିକାଶ ମାନଚିତ୍ରରେ କିଏ ଉପରେ, କେଉଁଠି ଗୁଜରାଟ ଆଉ କେଉଁଠି ଓଡ଼ିଶା, ଏନେଇ ଭିକେ ପାଣ୍ଡିଆନଙ୍କ ମିଛ ଧରାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ତଥ୍ୟ ଏବଂ ଜାତୀୟ ସ୍ତରର ବିଭିନ୍ନ ନିରପେକ୍ଷ ସଂସ୍ଥାମାନଙ୍କର ରିପୋର୍ଟ ଆଧାରରେ ପାଣ୍ଡିଆନଙ୍କ ମିଛର କରିଛନ୍ତି ପର୍ଦ୍ଦାଫାସ। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇକି ଗୋଟିଏ ବିଭିନ୍ନ ପ୍ରକାର ବିତଣ୍ଡା ତର୍କକୁ ରଖାଯାଇଛି ପୁରୁଣା ତଥ୍ୟକୁ ନେଇ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହରିୟାଣାରେ 36 ଅଛି, ଗୁଜରାଟ ଗୁଜରାଟର ଷ୍ଟାଟିଷ୍ଟିକ୍ସ ହେଲା 23, ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରରେ ତୃତୀୟ ପହଞ୍ଚୁଛି। ଜାତୀୟ ସ୍ତରରେ ପର୍ କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ହେଉଛି, ଗୁଜରାଟରେ ସେଇଟା ବଢି ତାଠୁ ଟିକେ କମ୍ ହେଉଛି 1861 ଟଙ୍କା, ଓଡ଼ିଶାରେ କେତେ ହେଉଛି 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ଆଜି ଓଡ଼ିଶା ଗୋଟିଏ ଦୃଷ୍ଟିରୁ 1 ନମ୍ବର ହେଉଛି ଶିକ୍ଷାରେ, ସେଇଟା କୋଉଟା, ଓଡ଼ିଶାରେ ମେଟ୍ରିକୁଲେସନରେ ନା ଲେଖେ, ଯେ ମେଟ୍ରିକ ପରୀକ୍ଷାର ଫର୍ମ ଫିଲଅପ୍ କରିକି 50% ପିଲା ପରୀକ୍ଷା ଦେଉନାହାନ୍ତି, 49% ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି ହାଇସ୍କୁଲ ଲେବୁଲ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା, ଯଦି ଆକୁ ତୁଳନା କରାଯିବ ଗୁଜରାଟ ସାଙ୍ଗରେ ହେଲା 28%, ଜାତୀୟ ସ୍ତରରେ 20%। ଉତ୍ତର କାହାକୁ ଦେବା ପାଇଁ ପଡିବ। 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଜିତି ଆସୁଥିବା ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରୁ ହିଁ ଗୁଜରାଟକୁ କାହିଁକି ସବୁଠୁ ବେଶୀ ଲୋକ କାମ କରିବାକୁ ଯାଉଛନ୍ତି,
एने 25 वर्षर सरकार अपारगता और अपारग नेतृत्व को दायी कर केन्द्र मंत्री धर्मेन्द्र प्रधान ओडियार ढग कहवाई चाहिए माकड़ हाथ में शाग्राम नचाई नचाई नेला प्राण आज ओडिशा को ये परिस्थिति बाहर को आने पड़ो ओडिशार मूल प्रश्न ओडिशार विकास केमती हम एक विंश शताब्दी में शहे वर्ष पूरला बेलू आम भाषा भित्तिक राज्य भाव आम न दुर्भिक्ष स्थिति आड़ को जी ना एक नंबर राज्य हम यहाँ ओडिशा को निर्णय कर आज गुजरात को कहीं हिंजिली कैटर अधिका लोक कम करने जाऊँच सूरत को कहीं गंज जिला कम कर आप पचीस वर्ष शासन रही है पार पणी आपला लोक ये कम दे था पांच वर्ष सरकार आप देने दौड़िया लोक मैंने पचीस वर्ष दे दम्भ आप बहुत जे आम पांच पांच थर मुख्यमंत्री हलु रिपोर्ट अर्गस न्यूज मोबाइल फोन और सांगसाथी आपण पाटी पढ़ा और कैरियर को प्रभावित करुच्ची कि आपतीपे बृत कि तेज आज ही आसतु आपड़ चाहूबा मन लगे संपूर्ण आवासिक स्कूल जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।